ବେଶ ଅଛନ୍ତି ମୁଁ କଣ କହୁଥିଲି କି ବିଜୁ କଣ କୁହ ମୁଁ ତୁମକୁ ଭଲ ପାଏ এই কথা কয়ে এত সময় আরে ভালোবাসার সমস্ত ভালো পাই ମୁଁ ବି এই ସମସ୍ତକୁ ଭଲ ପାଏ ବର୍ଷ ବର୍ଷ ଭିତରେ ଯଦି ଭଲ ନଥାଏ ତାହେଲେ ଦୁନିଆରେ ବଞ୍ଚିବ କେମିତି ସେ ଭଲ ପାଇବା ଅଲଗା ବିଜୁ ମହୁମାଛି ଯେମିତି ଫୁଲକୁ ଭଲ ପାଏ ନଦୀ ଯେମିତି ସାଗରକୁ ଭଲ ପାଏ ମୟୂର ଯେମିତି ମେଘକୁ ଭଲ ପାଏ ତମକୁ ମୁଁ ଠିକ ସେଇପରି ଭଲ ପାଏ ବିଜୁ ତମକୁ ଦେଖିଲା ପରେ କାହିଁକି ଯୌବନ ତମ ଛୁଆ ପାଇବା ପାଇଁ ବ୍ୟାକୁଳ ହଉଛି ବିଜୁ ମୁଁ ତୁମକୁ ମୋ ଜୀବନ ସାଥୀ କରିବାକୁ ଚାହେଁ ମୁଁ ସେଟା ଚାହେଁ ତା ପାଇନା ଚାହେବନି ତମର ମନ ଭିତରେ ଆକାଶ ଭିତରେ ଫରକ ଅଛି ସାଥେବନି ମୁଁ ତ କହିଲେ ଭଲ ପାରିବିନି ଚାଷୀ ସାର ସହିତ ବେଇମାନି କରିପାରିବିନି ତମେ ଏତେ ନିଷ୍ଠୁର ଗୋଟିଏ ଝିଅ ପିଲାର ମନ କଥାକୁ ତମେ ବୁଝିପାରିଲନି ତମେ ଯଦି ମତେ ଭଲ ପାଇବନି ତାହେଲେ ସତ କହୁଛି ବିଜୁ ଦେଓମାଳି ପର୍ବତରୁ ମୁଁ ନେଇ ଆତ୍ମହତ୍ୟା କରିଦେବି ତମର ଯାହା ଚାହ ତାହା କରିବନି ତାହେଲେ ତମେ ଚାଲିଯାଅ ଠିକ ଅଛି ମୁଁ ତାକୁ ଯାଉଛି ବିଜୁ ଏସବୁ କଣ ହଉଛି ଅଲଗା ଅଛି ସେଇଟା ଦେଖ ତାପରେ ଯେ ମୁଁ ହେବି ତମ ଜମାରିବା ହେବିନି ଦେଖ ମୁଁ ତ ତମରେ ଭଲ ପାରିବିନି ସାଧାରଣ ପ୍ଲିଜ ଅଲଗା ଅଛି ସତରେ ବିଜୁ ତମକୁ ଦେଖିଲା ପରେ ନା ମୁଁ ତମକୁ ଭଲ ପାଇ ବସିଛି ତମକୁ ଯଦି ନ ପାଇବି ସତରେ ମରିଯିବି ବିଜୁ ସତରେ ମରିଯିବି ମୁଁ ତ କେମିତି ବୁଝେଇବି ସାଧାରଣ ଅଲଗା ଅଛି କହିବରା ଭଲ ହେବିନି ତମ ପ୍ରେମ କଣ ନେଇଛ ସାଧାରଣ ଅଲଗା ଅଛି ପ୍ଲିଜ ମୁଁ କହିଲି ପରା ତମ ବିନା ମୁଁ ବଞ୍ଚି ପାରିବିନି ବୋଲି ସତରେ ବିଜୁ ତମେ ଯଦି ମରିନ ହୁଅ ମୁଁ ସତରେ ମରିଯିବି ଆସେ ନାହିଁ ମୁଁ ସତରେ ଆତ୍ମହତ୍ୟା କରିଦେବି ନାଇଁ ଅଛି ତମେ ମତେ ଭଲ ପାଇବ କି ନାଇଁ ସେଇଟା କୁହ ତାପରେ ଯାଇ ମରେଇବି ଠିକ ଅଛି ସାଧାରଣ ଠିକ ଅଛି ମୁଁ ତ କଥା ରାଜି ମୁଁ ତ ଭଲ ପାଏ ଏତେ ତ ରହ ତାହେଲେ ମତେ ଆଇ ଲଭ୍ ୟୁ ବୋଲି କୁହ ସାଧାରଣ ଏସବୁ କଣ କହୁଛ ତମେ କହୁଛ ନାହିଁ ମ ଆରେ କହୁନ ଆଇ ଲଭ୍ ୟୁ ବୋଲି I love you, Sasabali. I love you. Please. Ito to na. Sali yung pala dyan. ତମେ ସତ କହୁଛ ବିଜୁ हाँ Sasabali. ମୁଁ ତମକୁ ମୋ ଜୀବନରେ ତୁମକୁ ଭଲ ପାଏ ତାହେଲେ ମତେ ସାନ ସାଇବାଣୀ ନ କହି ଥରେ ମତେ ବିନ୍ଦିଆ ବୋଲି କୁହ ନା ବିଜୁ ପ୍ଲିଜ ପ୍ଲିଜ ବିଜୁ ବାସ୍ ଖାଲି ଥରୁଟିଏ ପାଇଁ କହିଦିଅ ବିନ୍ଦିଆ ବୋଲି Bindia. I love you. I love you, India. I love you. I love you বিজু तेरो मोटर बेरे डोली बोले हकीलो दरिया रे मोटर दे तेरो मोटर बेरे डोली बोले हकीलो दरिया रे मोटर दे हाय हाय रे भली सिर बेबी सिर दाई तुम्हारो जीवन रो चमका गई लाला वाली लगी मेरी जीवन करती करनी तेरो पर
यार तेरा कर